ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଜନ କଲ୍ୟାଣକାରୀ ସଂସ୍ଥା ସହାୟକ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ୱାଧୀନତାର ଅମୃତ ମହୋତ୍ସବ ତଥା ପବିତ୍ର ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ସ୍ୱେଚ୍ଛାସେବୀ ସଂଗଠନ ସହାୟକ ଦ୍ୱାରା ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାଲେଶ୍ୱର ସରକାରୀ ଆଇଟିଆଇ ସ୍କୁଲ ପରିସରରେ ଅଗଷ୍ଟ 11 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ସଭାପତିତ୍ୱ କରିଥିଲେ। ବରିଷ୍ଠ ଉପଦେଷ୍ଟା ଇଞ୍ଜିନିୟର ବନମାଳୀ ନାୟକ, ବର୍ଷିୟାନ ଉପଦେଷ୍ଟା ଧୀରେନ୍ଦ୍ର ନାରାୟଣ ଦାସ, ଦିବାକର ମହାପାତ୍ର, ଲୋକନାଥ ଆଚାର୍ଯ୍ୟ, ବାଲେଶ୍ୱର ସରକାରୀ ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର କୃଷ୍ଣଚନ୍ଦ୍ର ରାଉତଙ୍କୁ ସମ୍ପାଦକ ଶ୍ରୀ ବିଜୟ କୁମାର ଦାସ ଅଧିକାରୀ ମଞ୍ଚକୁ ଆହ୍ୱାନ କରିଥିଲେ ଓ ସହାୟକର ବିଭିନ୍ନ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ ବିଷୟରେ ସୂଚନା ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ବୃକ୍ଷରୋପଣର ଉଦ୍ଦେଶ୍ୟ ଓ ତାତ୍ପର୍ଯ୍ୟ ସମ୍ପର୍କରେ ସ୍କୁଲର ପିଲାମାନଙ୍କୁ କହିଥିଲେ। ପ୍ରାରମ୍ଭରେ ସହାୟକର ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଶିକ୍ଷାବିତ୍ ତଥା ଉପସଭାପତି କ୍ଷିତୀଶ୍ୱର ଦାସ ଉପସ୍ଥିତମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉପସ୍ଥିତ ବକ୍ତାମାନେ ତାଙ୍କର ବକ୍ତବ୍ୟରେ ବୃକ୍ଷରୋପଣର ଉପକାରିତା ଓ ସହାୟକର ବିଭିନ୍ନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ରାଉତ ସହାୟକର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସବୁବେଳେ ତାଙ୍କ ସହଯୋଗ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ସଭ୍ୟ କାଳୀପଦ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସ୍କୁଲର ଛାତ୍ର ତଥା ସମସ୍ତ ଉପସ୍ଥିତ ସହାୟକ ସାଥୀମାନଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଓ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯାଇଥିଲା। ଏଥିରେ ସଚିନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ଦାସ, ଶ୍ୟାମସୁନ୍ଦର ଜେନା, ଅକ୍ଷୟ କୁମାର କର, ରବି ନାରାୟଣ ଭଳ, ଅଖିଳ କୁମାର ଦାସ, ଅକ୍ଷୟ କୁମାର ତ୍ରିପାଠୀ, ବିଷ୍ଣୁଚରଣ ପାଢ଼ୀ, ଶେଖ ଆଲାଉଦ୍ଦିନ, ଜ୍ଞାନେନ୍ଦ୍ର ନାଥ ସାହୁ, ଗଙ୍ଗାଧର ପୃଷ୍ଟି, ଯୁଧିଷ୍ଠିର ନନ୍ଦ, ରମେଶ ଚନ୍ଦ୍ର ଜେନା, ଯୋଗେଶ ଚନ୍ଦ୍ର ପ୍ରଧାନ, ନିରଞ୍ଜନ ପଣ୍ଡା, ଗୁଣାକର ଦେ, ଗୋପବନ୍ଧୁ ସାହୁ, କେଶବ ଚନ୍ଦ୍ର ମହାନ୍ତି, ସୁରେନ୍ଦ୍ର ପ୍ରସାଦ ନାୟକ, ଲକ୍ଷ୍ମୀପ୍ରିୟା ଜେନା, ପ୍ରଣୀତା ମିଶ୍ର, ଜୟନ୍ତୀ ମହାପାତ୍ର, ପ୍ରତିମା ପଣ୍ଡା, ସାବିତ୍ରୀ ଦାସ, ଇଞ୍ଜିନିୟର ସୁରେନ୍ଦ୍ର ପ୍ରସାଦ ଧଳ, ଗୋବିନ୍ଦ ବଲ୍ଲଭ ଦଳେଇ, ଡକ୍ଟର ତାରାକାନ୍ତ ନନ୍ଦ, ଭବିଷ ଚନ୍ଦ୍ର ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ଦାମୋଦର ନାୟକ, ଇଞ୍ଜିନିୟର ଶ୍ରୀରାମ ପ୍ରସାଦ ଦାସ, ପୁଷ୍ପଲତା ମହାନ୍ତି, ଇଞ୍ଜିନିୟର ହୃଷିକେଶ ସାହୁ, ସୁଜିତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସହାୟକ ଏକ ସମାଜ ମଙ୍ଗଳ ସଂସ୍ଥା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହାୟକର ସମସ୍ତ, ପ୍ରାୟ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଅଛନ୍ତି। ବୃକ୍ଷରୋପଣ ଏକ ମହତ୍ କାମ। ଏ ମହତ୍ କାର୍ଯ୍ୟରେ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ତ ମୁଁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ଆଶୀର୍ବାଦ ଦେବି। ସେମାନେ ଏହିସବୁ କାମରେ ଯୋଗ ଦିଅନ୍ତୁ, ସମାଜ ମଙ୍ଗଳ କାର୍ଯ୍ୟ କରି କରି ଚାଲିଛନ୍ତି। କିନ୍ତୁ ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ମଣିଷ ବଞ୍ଚିପାରିବ ନାହିଁ। ମଣିଷ ଅଙ୍ଗାରକାମ୍ଳ ଛାଡ଼େ, ବୃକ୍ଷ ଅକ୍ସିଜେନ୍ ଆମକୁ ଦିଏ। ତେଣୁ ସେଇଥିରୁ ତ ଆମେ ବଞ୍ଚି ରହିଛୁ। ତେଣୁ ବୃକ୍ଷରୋପଣ କାର୍ଯ୍ୟ, ବିଭିନ୍ନ ସଂସ୍ଥା ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମୟ ଦିଅନ୍ତୁ ଏବଂ କରିଚାଲନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଗଭର୍ଣ୍ଣମେଣ୍ଟ ଆଇଟିଆର ଅଧ୍ୟକ୍ଷ ଅଛି। ଆଜି ଆମର ସହାୟକ ଗ୍ରୁପ୍ ତରଫରୁ ଏବଂ ଆମ ରିଟାୟାର୍ଡ଼ ଆସୋସିଏସନ୍ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟରୋପଣଟି ହେଲା, ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେ ଆମର ଯେଉଁ ବରିଷ୍ଠ ସଦସ୍ୟମାନଙ୍କୁ ମୁଁ ମୋ ତରଫରୁ ଏବଂ ଆଇଟିଆଇର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ତାଙ୍କର ଏଇ ଯେଉଁ ଯୋଗଦାନ ରହିଲା ଆଇଟିଆଇ ପ୍ରତି, ଇଏ ଆମ ଏରିଆର ପରିବେଶକୁ ସୁଧାରିବାରେ ସହାୟକ।